ପବିତ୍ର ସାବିତ୍ରୀ ଅମାବାସ୍ୟା କରନ୍ତୁ ଏହି ପାଞ୍ଚଟି ଉପାୟ ମାଲକ୍ଷ୍ମୀ କରିବେ ଧନର ବର୍ଷା ବନ୍ଧୁକ ଆସନ୍ତା ମେ ମାସ ତିରିଶ ତାରିଖ ସୋମବାର ଦିନ ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଯାହାକି ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ কেং পাঁচটি উপায় কৰিব দ্বাৰা মাতলক্ষ্মী আম উপ প্ৰসন্ন হোৱা সৈতে আমক অধিক অধিক ধন উপাৰ্জন কৰাৰ সুযোগ প্ৰদান কৰো বন্ধুক ধন এপৰিছ যা সমস্তৰ আৱশ্যক হৈ থাকে বৰ্তমান সময়ৰ মনুষ্য জীৱনৰে প্ৰত্যেকটি কাৰ্য কৰিবন নিহাতি আৱশ্যক ধন বিনা আমি গোটেই বিপাদ আগুক কাঢ়ি পাৰিবা নাহি তেণু আমি অধিকর অধিক ধন উপার্জন করা কঠিনরু কঠিন পরিশ্রম করে থাধনাই কঠিন পরিশ্রম করা সহিত কিছু উপায় পড়ে থাকে তেমনি ধন প্রায়েভড় কিছু উপায় মানি যা আপনার বহুত শীঘ্র ধনশাড়ী করে তে উপায়গুক আপন মানে পবিত্র সাবিত্রী অমাবস্যা দিন যদি করবে তেমনি মাতা লক্ষ্মী আপনার প্রসন্ন হওয়া সহিত ଅଧିକରୁ ଅଧିକ ଧନ ଉପାର୍ଜନ କରିବାର ରାସ୍ତା ମଧ୍ୟ ଖୋଲିଯିବ ତେବେ ଆସନ୍ତୁ ଜାଣିନେବା ସେହିସବୁ ଉପାୟଗୁଡ଼ିକ ବିଷୟରେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ତେବେ ଆସନ୍ତୁ ଜାଣିବା ନମ୍ବର ୱାନ୍ ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ସକାଳ ସମୟ ଓ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଫାଟକ ନିକଟରେ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ ଏହି ଦୀପରେ ଆପଣମାନେ ନାଲି ରଙ୍ଗର ବଳିତା ବ୍ୟବହାର କରନ୍ତୁ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ନିଶ୍ଚୟ ପ୍ରବେଶ କରିବେ ନମ୍ବର ଟୁ ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ଘର ଅଗଣାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ ଯଦି ଆପଣଙ୍କର ଅଗଣାରେ ତୁଳସୀ ଗଛ ରହିଅଛି ତେବେ ତୁଳସୀ ଗଛରେ ନାଲି ରଙ୍ଗର କପଡ଼ାଟିଏ ବାନ୍ଧି ଦିଅନ୍ତୁ ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ନମ୍ବର ଥ୍ରୀ ଏହି ଦିନ ସକାଳ ସମୟରେ ସାବିତ୍ରୀ ବ୍ରତ ରଖିବା ସହିତ ଭଗବାନ ରାଧା ଓ କୃଷ୍ଣଙ୍କର ଯୁଗଳମୂର୍ତ୍ତି ମଧ୍ୟ ପୂଜା କରନ୍ତୁ ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଆପଣଙ୍କ ପୂଜାରେ ନିଶ୍ଚୟ ସନ୍ତୁଷ୍ଟ ହେବେ ନମ୍ବର ଫୋର୍ ସାବିତ୍ରୀ ଅମାବାସ୍ୟା ହେଉଛି ବହୁତ ପବିତ୍ର ଦିନ ତେଣୁ ଏହି ଦିନ ଆପଣମାନେ ଦୁଃଖୀ ଓ ଦରିଦ୍ରମାନଙ୍କୁ ଦାନ ଦିଅନ୍ତୁ ଦାନ ଆପଣମାନଙ୍କର ସାମର୍ଥ୍ୟ ଅନୁସାରେ କରନ୍ତୁ ଦାନ କରିବା ଦ୍ୱାରା ମନୁଷ୍ୟର ସାତ ଜନ୍ମର ପାପ କ୍ଷୟ ହୋଇଥାଏ ନମ୍ବର ଫାଇଭ୍ ଏହି ଦିନ ସନ୍ଧ୍ୟା ସମୟରେ ଏକ ପାତ୍ରରେ ଗୋବର ଉପରେ କିଛି ଝୁଣା ରଖି ଜଳାନ୍ତୁ ଏବଂ ଝୁଣାର ଧୂପକୁ ଘର ସାରା ବୁଲାଇ ଦିଅନ୍ତୁ ଦେଖିବେ ଘରେ ସୁଖଶାନ୍ତି ସହିତ ଧନର ଆଗମନ ନିଶ୍ଚୟ ହେବ ତେବେ ବନ୍ଧୁକ ଆପଣମାନେ ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ଏହିସବୁ ଉପାୟଗୁଡ଼ିକ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମାଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ शेयर करनियंतु धन्यवाद